ରାସ୍ତା ଯୋଗୁଁ ତ ଯାତାୟାତ ବହୁତ ଅସୁବିଧା ହେଉଛି। ତାପରେ ଏଇ ରାସ୍ତା ଦେଇ ଆମର ଚିନି ଚାଉଳ ସବୁ ଆସୁଛି। ମଝିରେ ବର୍ଷା ହେଲେ ଇଏ ବନ୍ଦ ବି ହେଇଯାଉଛି, ଯେନ୍ ଡେଟ୍ରେ ଦେବା କଥା ସେ ଡେଟ୍ରେ ଦେଇ ନାଇଁ ପାର୍ବାକୁ, ଆଉ ଲୋକେ ଚାଉଳ ଲାଗି ଅସୁବିଧା ଭୋଗ କରୁଛନ୍। ଆଉ ଏବେ ତ ଚାଷ ଜମି ପଟେ ଗଲା ବୋଲୁ ତ ବର୍ଷା ହେଲେ ଦୁଇ ଦିନ ତିନି ଦିନ ଆଉ ହଳ ବି ନେଇ ନାଇଁ ହଉ, ଚାଷ କରି ନାଇଁ ହଉ, ଆଉ ବଜାରକୁ ପନିପରିବା ନେବାର ଲାଗି ଅସୁବିଧା ବି ହେଉଛି। ଗ୍ରାମାଞ୍ଚଳରେ ଯାତାୟାତର ସୁବିଧା ନିମନ୍ତେ ରାସ୍ତା ତିଆରି ଆଉ ରାସ୍ତା ମରାମତି ପାଇଁ ସରକାରଙ୍କ ପାଖରେ ଅର୍ଥର ଅଭାବ ନାହିଁ, କିନ୍ତୁ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକର ରେଢ଼ାଖୋଲରୁ ବଡ଼ମାଲ ପର୍ଯ୍ୟନ୍ତ ପଡ଼ିଥିବା ଆର୍ଡି ରୋଡ଼ ବହୁତ ଶୋଚନୀୟ ଅବସ୍ଥାରେ ଅଛି। ରାସ୍ତା ମଝିରେ ବଡ଼ ବଡ଼ ଖାଲ ହୋଇଛି, ରାସ୍ତା ମଝିରେ ଥିବା ନାଳଗୁଡ଼ିକ ପାଖରେ ବ୍ରିଜ୍ ହୋଇନାହିଁ, ଏବଂ 30 ବର୍ଷ ତଳେ ଏ ରାସ୍ତା ତିଆରି ହୋଇଥିଲା ଏବଂ ଗୋଟିଏ ଥର ମରାମତି ନହେବାରୁ ରାସ୍ତା ମଝିରେ ବଡ଼ ବଡ଼ ପଥର ଆଉ ଗେଟି ମଧ୍ୟ ବାହାରିଛି, ଯେଉଁଟାକି ଲୋକମାନେ ଯିବା ଆସିବା ପାଇଁ ଅସୁବିଧା ହେଉଛି। ଏ ରାସ୍ତାରେ 5ଟି ପଞ୍ଚାୟତର 150ଟି ଗାଁର ଲୋକ ଯାତାୟାତ ପାଇଁ ନିର୍ଭର କରିଥାନ୍ତି। ଆମର 30 ବର୍ଷ ପୂର୍ବରୁ ବି ଏ ରାସ୍ତାରେ ବସ୍ ଚାଲୁଥିଲା, 20 ବର୍ଷ ପୂର୍ବରୁ ବି ଏ ରାସ୍ତାରେ ଯେତେବେଳେ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ ସେତେବେଳେ ବସ୍ ଯାଉଥିଲା, ଗଭର୍ଣ୍ଣମେଣ୍ଟ ବସ୍ ଏ ରାସ୍ତା ଯାଉଥିଲା। ଏବେ କିନ୍ତୁ 4-5 ବର୍ଷ ହେଲାଣି ଏ ରାସ୍ତା ଏତେ ଅସୁବିଧା ହେଇଯାଇଛି ଯେ ଲୋକ କୌଣସି ଗାଡ଼ି ବି ବସ୍ ବି ଏ ରାସ୍ତାରେ ତ ଗୋଟେ ଦିନ ଆସିଲେ ବି ଗୋଟେ ଗଲା ବର୍ଷ ଗୋଟେ ଦିନ ଗୋଟେ ବସ୍ ଆସିଲା ସେଦିନ ସେ ଆକ୍ସିଡେଣ୍ଟ ହେଇକି ତେଣୁ ଏ ରାସ୍ତାର ତୁରନ୍ତ ମରାମତି ହେବା ଆବଶ୍ୟକ। ତେଣୁ ମୁଁ ସମସ୍ତ ଦର୍ଶକଙ୍କୁ ଅନୁରୋଧ କରୁଛି କି RWD SDO ମହାଶୟ ଶ୍ରୀଯୁକ୍ତ ପ୍ରଦୀପ କୁମାର ପଣ୍ଡାଙ୍କୁ ତାଙ୍କ ଫୋନ୍ ନମ୍ବର ମାଧ୍ୟମରେ ଏବଂ ପତ୍ର ମାଧ୍ୟମରେ ଏ ରାସ୍ତାର ମରାମତି ପାଇଁ ଦାବି ଉପସ୍ଥାପନ କରନ୍ତୁ। ତାଙ୍କର ଫୋନ୍ ନମ୍ବର ହେଉଛି 9438289668। ମମତା ପାତ୍ର, ସମ୍ବଲପୁର, ଓଡ଼ିଶାରୁ ଇଣ୍ଡିଆ ଅନହଡ଼ ପାଇଁ।